ଲାଖେମୁଣ୍ଡିସ୍ଥ ଆଦର୍ଶ ଥାନାରେ ଅନୁଷ୍ଠିତ ହୋଇଥିଲା ବିଜୟିନୀ ମହିଳା ସହାୟକ କେନ୍ଦ୍ରର ଉଦ୍ଘାଟନୀ ସମାରୋହ। ମୁଖ୍ୟ ଅତିଥି ରୂପେ ଗଜପତି ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଅମୂଲ୍ୟ କୁମାର ଦାସ, ସିଡବ୍ଲ୍ୟୁସି ଅଧ୍ୟକ୍ଷ ବିନୋଦ ଚନ୍ଦ୍ର ଜେନା, ଡିସିପିଓ ଅରୁଣ କୁମାର ତ୍ରିପାଠୀ, ସିଡିପିଓ ଠାକୁର ପ୍ରସାଦ ପାତ୍ର ପ୍ରମୁଖ ଫଳକ ଉନ୍ମୋଚନ କରିବା ସହ ପ୍ରଦୀପ ପ୍ରଜ୍ୱଳନ ପୂର୍ବକ ସଭାଟିର ଶୁଭ ଉଦ୍ଘାଟନ କରିଥିଲେ। ଏହି ବିଜୟିନୀ ମହିଳା ସହାୟକ କେନ୍ଦ୍ର ଅକ୍ସଫାମ୍ ଇଣ୍ଡିଆ ଓ ଏସ୍ପି ଗଜପତିଙ୍କ ସହଯୋଗରେ ଗଜପତି ଜିଲ୍ଲାରେ କାର୍ଯ୍ୟ କରିବ। ବିଶେଷ କରି ମହିଳାମାନଙ୍କ ପାଇଁ କାର୍ଯ୍ୟ କରୁଥିବା ସ୍ୱେଚ୍ଛାସେବୀ ଅନୁଷ୍ଠାନ ମହିଳା ବିକାଶ ପ୍ରତିଷ୍ଠାନ ଦ୍ୱାରା ପରିଚାଳିତ ହୋଇ ପାରିବାରିକ ହିଂସା ଓ ନାରୀ ନିର୍ଯାତନା ରୋକିବା ପାଇଁ ଏହା କାର୍ଯ୍ୟ କରିବ। ଯେଉଁ ମହିଳାମାନେ ବିଭିନ୍ନ ପାରିବାରିକ ହିଂସା କିମ୍ବା କୌଣସି ନିର୍ଯାତନାର ଶିକାର ହୁଅନ୍ତି, ବିଜୟିନୀ ମହିଳା ସହାୟକ କେନ୍ଦ୍ର ସହ ଯୋଗାଯୋଗ କରି ନ୍ୟାୟ ପାଇପାରିବ ବୋଲି କହିଥିଲେ ମୁଖ୍ୟ ଅତିଥିମାନେ। ଯେଉଁ ମହିଳା ତଥା ନାରୀମାନେ କୌଣସି ହିଂସା ଓ ନିର୍ଯାତନା ଶିକାର ହେଉଛନ୍ତି, ତାହେଲେ ଏହି ନମ୍ବର 9853932093 9861119131 ନମ୍ବରରେ ଯୋଗାଯୋଗ କରି ବିଜୟିନୀ ମହିଳା ସହାୟକ କେନ୍ଦ୍ରର ସହଯୋଗ ନେଇପାରିବେ। 1K14 TV ରିପୋର୍ଟିଂ, ପାରଳାଖେମୁଣ୍ଡି।